ବିଜେଡ଼ି ଫ୍ଲାଗସିପ୍ କାର୍ଯ୍ୟକ୍ରମ ଥିଲା କାଳିଆ କାଳିଆ ଯୋଜନା ମାଧ୍ୟମରେ ସିଧାସଳଖ ଟଙ୍କା ଖର୍ଚ୍ଚ କରୁଥିଲା ବିଜେଡ଼ି। ତେବେ ଏବେ ସରକାର ପରିବର୍ତ୍ତନ ପରେ ଯୋଜନା ଚାଲିବ ନା ନାହିଁ ତାକୁ ନେଇ ପ୍ରଶ୍ନ କରିଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧଦାସ। ଏହାର କାରଣ ବିଜେପିର ପିଏମ୍ କିସାନ ଯୋଜନା, ଯାହା ମାଧ୍ୟମରେ କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଉଛନ୍ତି କୃଷକଙ୍କ ଉନ୍ନତି ପାଇଁ। ତେବେ ଆଜି ବିଧାନସଭାରେ ଭୋଗରାଇ ବିଧାୟକଙ୍କ ପ୍ରଶ୍ନ ଥିଲା, ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନା ମାଧ୍ୟମରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନା ବନ୍ଦ କରାଯିବ, ଏବଂ ଏହାର ପରିମାଣ ବୃଦ୍ଧି ନେଇ ସରକାର କୌଣସି ନିଷ୍ପତ୍ତି ନେଇଛନ୍ତି କି। ଉତ୍ତରରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଥିଲେ ଯେ ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ଓ ବିଚାର ଚାଲିଛି, ତେଣୁ ଏହାର ନିଷ୍ପତ୍ତି ହେବା ପରେ ସମସ୍ତ ତଥ୍ୟ ବିଧାୟକଙ୍କୁ ଜଣାଯିବ। ମନ୍ତ୍ରୀ ଉତ୍ତର ତ ରଖିଲେ, କିନ୍ତୁ ଯୋଜନା ବଳବତ୍ତର ରହିବ ନା ଏହାର ନାମ ପରିବର୍ତ୍ତନ ହେବ ତାହା ସ୍ପଷ୍ଟ କଲେ ନାହିଁ। ଅନ୍ୟପଟେ ଯୋଜନାର ନାମ ପରିବର୍ତ୍ତନ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ କୃଷକଙ୍କୁ ଅନ୍ନଦାତା ବୋଲି ସମ୍ବୋଧିତ କରନ୍ତି, ତେଣୁ କାଳିଆ ଯୋଜନାର ନାମ ପରିବର୍ତ୍ତନ କରାଯାଇ ଅନ୍ନଦାତା ଯୋଜନା ହୋଇପାରେ ବୋଲି ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ଦେଖାଯାଉ ମୋହନ ସରକାର କାଳିଆ ଯୋଜନାକୁ ନେଇ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ, ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ, ଧାନ ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ।